ସେଦିନ ମୁଁ ରାତିରେ ଦେଖିଛି ଆସିଲି ସେ ଝିଲିମିଲି ତାରା ତା ସାଙ୍ଗକୁ ଜହ୍ନ ମାମୁଁ ତାପରେ ମାମୁଁ ଆଉ ତାରା ବସିକରି କଥାବାର୍ତ୍ତା ହଉଛନ୍ତି। କଣ? ଜହ୍ନ ମାମୁଁ କହୁଛି ଆଜି ପୁନେଇ ରାତି, ହଁ ଜହ୍ନର ତିଥି। ହଁ ତାରା କହୁଛି ଆରେ ଜହ୍ନ ମାମୁଁ ହୁଁ ଆଜି କିଏ ବାହାରିବ କି? ଆପଣ ଏତେ ଖୁସି ଅଛନ୍ତି। କିଏ ବାହାରିବ? ଜହ୍ନ ମାମୁଁ କହୁଛି ହଁ ରେ ତାରା ହଁ ଆଜି ପୁନେଇ ରାତିରେ ଚାରିଆଡେ ଅନ୍ଧକାର, ସୁଲୁ ସୁଲୁ ପବନ ବହୁଛି। ପବନ ବହି ବହି କୁଆଡେ ଯାଉଛି? ସେ ବର ଗଛ ଗହଳରେ ଗୋଟେ ପିଶାଚି ଏମିତି ହେଇକି ଅଛି। ଆସ୍ତେ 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 ରାସ୍ତାକୁ ବାହାରି ପଡିଲା। ତାପରେ ସେ ଲଣ୍ଠନ ଧରିଛି। ହଁ ହଁ ଏଇଟା କଣ? ସେ ବୁଲି ପଡିଲା। ହଁ ସତ ନା କାହାଣୀ ଶୁଣଉଛୁ ମତେ? ଆରେ ସତରେ ଜହ୍ନ ମାମୁଁ କହୁଛି ଦେଖିଲୁ ତାରା ମୁଁ କାହାକୁ ଦେଖେଇବା ପାଇଁ କହୁଥିଲି। ଭୂତ ପିଶାଚ ଡାହାଣୀ ଆଜି ପୁନେଇ ରାତିରେ ବାହାରିବେ। କି ଜାଣିଛୁ? ଜହ୍ନ ମାମୁଁ ପୁଣି ସେମିତି କହୁଥିଲେ। ଜହ୍ନ ମାମୁଁ रुको କହୁଥିଲା जरा, ଝିଲିମିଲି सबर ତାରା। करो। बोला धक्का ତୁ मुक्की न ଶୁଣୁଥିଲୁ करने का, ବସିକି। आराम से लेने का। ହଁ हाँ ମୁଁ ଶୁଣିଥିଲି, ନହେଲେ ମୁଁ କେମିତି ଜାଣିଲି ସେ ଭୂତଟା କହିଲି। ସେ ଡାହାଣୀଟା ଏକ୍ଚୁଆଲି ସେଟା ଡାହାଣୀଟା। ତାପରେ ସେ ଆସ୍ତେ ଆସ୍ତେ ସେ ବରଗଛ ଗହଡ଼ରୁ ତା ପଛ ଆଡ଼କୁ ଗୋଟେ ସ୍କୁଲ ଥିଲା। ସ୍କୁଲ ଛୁଆମାନେ ସେଇଠି ଯାଆନ୍ତି ସ୍କୁଲ ପାଠ ପଢିବା ପାଇଁ। ତୁ ତ ଜାଣିଥିବୁନି, ତୁ କେବେ ପାଠ ପଢିଛୁ ନା ନାଇଁ କେଜାଣି। ନା ତୁ ହିଁ ପାଠ ପଢିଛୁ, ଆମେ କି ପାଠ ପଢିଛି? ସ୍କୁଲର ରୋଷେଇଶାଳ। ତାପରେ ଖାଇବା ପାଇଁ ଯାଇଥିଲା। ଖାଇତେ ନାଇଁ, ଇଏ ଡାଲି, ଆଳୁ, ବିଲାତି ଯାହା ଯାହା ଥିବ ପରିବା ଜିନିଷ, ଆଉ ହୁଁ ଚାଉଳ, ଡାଲି ଚାଉଳ ଆଳୁ ଏଇଗୁଡା ସବୁ ସେ ଗୋଟେ ବ୍ୟାଗରେ ଏମିତି ଧରିଛି ଆଉ ବାହାରିଛି। ଲଣ୍ଠନ ଧରି ଯାଇଛି। ଦେଖିଲାକୁ ସେଟା ଚୁରୋଟା। ଯାଉଛି ଯାଉଛି ଏମିତି ପଛ ଆଡକୁ ଟିକେ ବୁଲୁଛି, ଆଡେ ଟିକେ ବୁଲୁଛି, ମାନେ ବୁଲିକି ଦେଖୁଛି କିଏ କାହାଡେ ଆସୁଛି କି, ନହେଲେ ମତେ ଧରିଦବ ପୁଲିସରେ ଦେଇଦବ। ବୁଝିଲୁ, ମୁଣ୍ଡରେ ଟିକେ ପୁରା, ବୁଝିଲୁ, ତୋ ମୁଣ୍ଡରେ କିଛି ନାହିଁ, ଖାଲି ଖାଲି ଗେଧି ଯାଉଛି। ତାର ବହୁତ ଅଛି, ନିଜ ମୁଣ୍ଡରେ ତ ଗୋବର ଅଛି, ମତେ କଥା କହୁଛି। ମୋର ମୁଣ୍ଡରେ ପରା ଗୋବର ନାହିଁ। ତାର ମୁଣ୍ଡରେ ଗୋବର ନାହିଁ ଆଉ କି ଅଛି? ମୋର ମୁଣ୍ଡରେ ଗୋବର ନାହିଁ, ମୋର ମୁଣ୍ଡରେ ବହୁତ ବୁଦ୍ଧି ଅଛି। ତୋର ମୁଣ୍ଡରେ ଗୋବର ଅଛି। ତୁ ବେଶୀ କଥା କହନି ହେଲା। ଚାଲି ହେଲା କୁଆଡୁ କାହାଣୀ ଶୁଣଉଛୁ ଆସିକି। ଏଇଟା କଣ? ଏଇଟା ପଛ ହଲେଇ ଦେଲୁ। ଷ୍ଟାଇଲ ଷ୍ଟାଇଲ ଷ୍ଟାଇଲ।